ଆସନ୍ତୁ ଯିବା, ଏବେ ଜଗନ୍ନାଥ ଆମର ପହଞ୍ଚି ଗଲେଣି ଅଧା ବାଟରେ। ଏବେ ଦେଖନ୍ତୁ ମୋ ଗାଁର ମାଉସୀ ଓ ମା ମାନେ ଯାଉଛନ୍ତି, ନେଇକି ଆସିବେ ଜଗନ୍ନାଥଙ୍କୁ ଫୁଲ ତୁଳସୀ ମାଳ ଦେଇ ସମ୍ବର୍ଦ୍ଧନା କରିକି ନେଇକି ଆସିବେ। ଏବେ ଆମେ ଯାଉଛୁ, ଆସନ୍ତୁ ଯିବା ଜଗନ୍ନାଥଙ୍କୁ ସ୍ୱାଗତ କରିବା। ସତରେ ଆଜି ଆମ ପାଇଁ ବହୁତ ବଡ଼ ଭାଗ୍ୟର ଦିନ, ତାଙ୍କର ପାଦ ଆଜି ଆମରି ଗାଁରେ ପଡ଼ିଛି। ସତରେ ସେ ଆମ ଜଗତର ନାଥ ଜଗନ୍ନାଥ, ତାଙ୍କର ଆଜି ପାଦ ଆଜି ଆମରି ଗାଁ ମାଟିରେ ପଡ଼ୁଛି। ସତରେ ଆମେ ବହୁତ ଗର୍ବିତ। ଆଜି ଆମ ମାଆ ମାନେ ତାଙ୍କୁ ଏବେ ଦେଖିପାରୁଥିବେ, ଏଠି ତାଙ୍କର ପାଖାପାଖି ହେଇଗଲେଣି, ଏବେ ତାଙ୍କୁ ତୁଳସୀ ମାଳ ଦିଆଯାଉଛି। ଦେଖନ୍ତୁ ସତରେ କି ଅପୂର୍ବର ଦୃଶ୍ୟ ଆଜି, ଦେଖନ୍ତୁ ଆପଣ ବି ଦେଖିଲେ ଆପଣଙ୍କର ଆଖି ସତରେ ଲାଖିଯିବ। କୁନି କୁନି ଛୁଆମାନେ ବି ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥ ସହିତ ଖୁସିରେ ଆସିଛନ୍ତି ଆମର 30ଟା ଜିଲ୍ଲାରୁ ମା ଆଉ କୁନି କୁନି ଛୁଆମାନେ ଆସିଛନ୍ତି। ଦେଖିବ ତ ତାଙ୍କର ହାତକୁ, ଏଠି ଜଗନ୍ନାଥଙ୍କର ଫଟୋ ଆଉ ଆମର ତାଙ୍କରି ଯିଏ ଯେଉଁ ଜିଲ୍ଲାରେ ଆସୁଛି ସେଇ ଜିଲ୍ଲାର ନାଁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରଭୁ ଜଗନ୍ନାଥ ସ୍ୱାମୀ ଚରଣୀ ଆମର ଲକ୍ଷ୍ୟ ସୁସ୍ଥ ସମାଜ ଆମର ପଥ ଆର୍ଯ୍ୟ ପଥ ଆର୍ଯ୍ୟ ପଥ ଆର୍ଯ୍ୟ ପଥ ତ୍ୟାଗର ପଥ ତ୍ୟାଗର ପଥ ତ୍ୟାଗର ପଥ ସତ୍ୟ ପଥ ସତ୍ୟ ପଥ ଜୟ ରେଜି ଚରଣ ଭାଇ ମଧୁବିନ୍ଦି ଜୟ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଈଶ୍ୱର ମଙ୍ଗଳ କରନ୍ତୁ ଜଗନ୍ନାଥ ଆନନ୍ଦ କବାର ହରି ଚଳ ନିବାସୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଦିବ୍ୟ ଆତ୍ମନ୍, ଆପଣମାନେ ଆଜି ବହୁ ସଂଖ୍ୟାରେ ରାସ୍ତାରେ ଝୋଟି ପକେଇ ଦେଇଛନ୍ତି, ଦୁଆର ମୁହଁରେ କଳସ ବସେଇ ଦେଇଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ଉତ୍କଣ୍ଠାର ସହିତ ସେଇଥିପାଇଁ ଆଜି ମହାପ୍ରଭୁ ଏଇ ବାର୍ତ୍ତା ଦେଉଛନ୍ତି। କଣ ଆବଶ୍ୟକ ପଡ଼ିଲା ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରୁ ଆପଣଙ୍କର ଏଇ ଗ୍ରାମକୁ ଚାଲି ଆସିଲେ, କଣ ମହାପ୍ରଭୁଙ୍କର ବାର୍ତ୍ତା ଦେବାର ଥିଲା ଏଇ ଚାରଣମାନଙ୍କ ମାଧ୍ୟମରେ ଭକ୍ତମାନଙ୍କ କଣ୍ଠରେ ବସି ଏଇ ଗ୍ରାମରେ ମହାପ୍ରଭୁ ଆଜି ଆପଣମାନଙ୍କୁ କି ସୂଚନା ଦେଉଛନ୍ତି। ହେ ପ୍ରିୟ ଆତ୍ମାନମାନେ, ଆମେ ଆଜି ଭୁଲି ଯାଇଛେ, ଆମେ ସମସ୍ତେ ସେଇ ପରମାତ୍ମାଙ୍କର ଅଂଶ। ଆମେ ଯଦି ଥରେ ଭାଗବତ ପାଠ କରନ୍ତେ, ଆମେ ଯଦି ପଞ୍ଚଦଶ ଅଧ୍ୟାୟ ଭଗବତ ଟୀକା ପାଠ କରନ୍ତେ, ଆମେ ଲିଖିପାରନ୍ତେ ମହାପ୍ରଭୁ।
ବି ଦୂର ହେଇଯାଇଛି, କିନ୍ତୁ ପ୍ରିୟ ଆତ୍ମନ ଆପଣ Oh,
ବିଚାର କରିଥିଲେ, ଯାହାଦ୍ୱାରା ସମାଜ ଏକ ସୁସ୍ଥ ବାତାବରଣ ମଧ୍ୟରେ ଚଳୁଥିଲା ଏବଂ ଆମ ପରିବାରରେ ପିଲାମାନେ ଶିକ୍ଷା ପାଉଥିଲେ। କିନ୍ତୁ ଆଜି ଆମେ ସେଠାରୁ ଦୂରେଇ ଗଲେ, ସେ ଭାଗବତ କଥା ମନେ ଆସିଲା ନାହିଁ, ଯାହାଦ୍ୱାରା ସମାଜ ଆଜି ଅବପତନ ହେଉଛି ସମାଜର, ଏବଂ ଆମ ପିଲାମାନେ ଆଜି ବାଟ ମରା ହେଉଛନ୍ତି, ପାଶ୍ଚାତ୍ୟ ସଂସ୍କୃତିର ସହିତ ସେମାନେ ଜଡ଼ିତ ହେଉଛନ୍ତି। ତେଣୁ ଆସନ୍ତୁ ସଜ୍ଜନ, ପୁଣି ଆମ ପିଲାମାନଙ୍କୁ ପୁଣି ଆମର ଆଗାମୀ ଭବିଷ୍ୟତକୁ ପୁଣି ସେ ଆଧ୍ୟାତ୍ମିକ ଜୀବନଧାରାରେ ଗଠନ କରିବା ଏବଂ ଏ ସମାଜ ସୁସ୍ଥ ହେବ, ତା ସହିତ ଉତ୍କଳୀୟ ଚିନ୍ତାଧାରା, ଉତ୍କଳୀୟ ଭାବଧାରା, ଏ ଚେତନା ସେଇ ବିଶ୍ୱସ୍ତରକୁ ଯିବ ଯେଉଁଠି ସେ ଭାବର କଥା ଜଗନ୍ନାଥଙ୍କ ଭାବର ଜଗନ୍ନାଥ ହେଉଛନ୍ତି।